ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଆମେ ମଧୁବାବୁ ପେନ୍ସନ୍ ବିଷୟରେ ଜାଣିବା। ୱେବସାଇଟ୍କୁ ଯିବା। ପ୍ରଥମେ କ୍ରୋମ୍ ବ୍ରାଉଜରରେ ଗୁଗୁଲରେ ସର୍ଚ୍ଚ କରିବା SSEPD Odisha. ତାପରେ ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ଏମିତି ସବୁ ତଳ ତଳ ଆସିଯିବ। ଦେଖନ୍ତୁ, Home Social Security and Empowerment of Person with Disability। ତାପରେ କ୍ଲିକ୍ କରିଦେବା। ବର୍ତ୍ତମାନ ଏମିତିକା ଗ୍ୟାଲେରୀ ୱେବସାଇଟ୍ ଶୋ ହେଇଯିବ। ଏବେ କ୍ଲୋଜ୍ କରିଦେବା। ଆଗରେ ଯେଉଁ ଚିତ୍ରଟା ଶୋ ହେଉଛି, ବର୍ତ୍ତମାନ ଆସିଗଲା। ତଳୁ ତଳୁ ସ୍କ୍ରୋଲ୍ କରି ଆସିଯିବା। ଦେଖନ୍ତୁ, ବାଁ ପଟେ ଲେଖା ଅଛି personal scheme, sorry, pension scheme। ତାପରେ କ୍ଲିକ୍ କରିବା। ଦେଖନ୍ତୁ, ତାପରେ application for beneficiary, choose Madhubabu pension, proceed କରିବା। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ସେ ଆମକୁ ଏହିପରି ଭାବେ ପେଜକୁ ଆଣିଯିବ। ଦେଖନ୍ତୁ, old pension, disability pension, widow pension, ଅନେକ ଗୁଡ଼ିଏ ପେନ୍ସନ୍ ଅଛି। ଆମର ଓଲ୍ଡ ଏଜ୍ ପେନ୍ସନ୍ ଉପରେ କ୍ଲିକ୍ କରିବା। ଏଠି ଆପଣଙ୍କର ନାଁ ଟାଇପ୍ କରିବାକୁ ହେବ। କ୍ୟାଣ୍ଡିଡେଟ୍ ଯିଏ ଆବେଦନ କରୁଛ, ନେମ୍ ଆଜ୍ ପର୍ ଆଧାର ଅନୁସାରେ ତାଙ୍କର ନାଁ ଟାଇପ୍ କରିଦେବା। ତାଙ୍କ ଫାଦର ନେମ୍ ଏଠି ଲେଖିଦେବା। ତାପରେ ଡେଟ୍ ଅଫ୍ ବାର୍ଥ ଲେଖିବା। ତାପରେ ଅଟୋମେଟିକାଲି ଏଜ୍ ପଳେଇ ଆସିବ, ତାଙ୍କୁ କେତେ ବର୍ଷ। ସାଧାରଣତଃ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ, ସେମାନେ ହିଁ କେବଳ ଏଇ ଯୋଜନାର ଲାଭ ଉଠାଇ ପାରିବେ, ମଧୁବାବୁ ପେନ୍ସନ୍ ଯୋଜନା। ତାପରେ ଦେଖନ୍ତୁ, ଆଧାର କାର୍ଡ଼ ସ୍କାନ୍ କପି 200 କେବି ଭିତରେ ହୋଇଥିବା ଦରକାର, 200 ଡିପିଆଇରେ ସ୍କାନ୍ କରି ରଖିଥିବା ଦରକାର। ତାକୁ ଏଠି ଅପଲୋଡ଼ କରିଦେବା। ଜେଣ୍ଡର ମେଲ୍ ଚୁଜ୍ କରିବା, ଆଧାର ନମ୍ବର ଚୁଜ୍ କରିବା। ତାପରେ ଭେରିଫାଏ ଆଧାର ଉପରେ କ୍ଲିକ୍ କଲା ପରେ ଆଧାର ସକ୍ସେସଫୁଲ୍ ଭେରିଫାଏଡ଼୍ ଲେଖିବ। ତାପରେ ଆମେ ଅପଲୋଡ଼ ଆଧାର ସ୍କାନ୍ କପିକୁ ପୁଣି ଥରେ ଅପଲୋଡ଼ କରିଦେବା। 200 କେବି ଭିତରେ ହୋଇଥିବା ଦରକାର। ତାପରେ ଏଠି ମୋବାଇଲ ନମ୍ବର ଏଣ୍ଟର କରିଦେବା। ଷ୍ଟେଟ୍ ଓଡ଼ିଶା ଚୁଜ୍ କରିଦେବା। ଡିଷ୍ଟ୍ରିକ୍ଟ, ଆପଣଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ ଏଠି ସବ୍ ଡିଷ୍ଟ୍ରିକ୍ଟ, ସେହି ସେମ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ପଳେଇ ଆସିବ। ଆଡ୍ରେସ୍ ଟାଇପ୍, ଆଡ୍ରେସ୍ ଟାଇପ୍ରେ ଆମକୁ ବ୍ଲକ୍ ଚୁଜ୍ କରିବାକୁ ପଡ଼ିବ। ପ୍ଲଟ୍ ନମ୍ବର, ଯେକୌଣସି 2 ଅଙ୍କିଆ, 3 ଅଙ୍କିଆ ନମ୍ବର ଦେଇ ପ୍ଲଟ୍ ନମ୍ବର ଦେଲେ ଚଳିବ, ନଦେଲେ ଚଳିବ। ପିନ୍କୋଡ଼୍, ଆପଣ ଏରିଆ ପିନ୍କୋଡ଼୍ ଏଣ୍ଟର କରିଦିଅନ୍ତୁ। ସୋସିଆଲ୍ କାଟାଗୋରୀ OBC, SC, ST, ଏ ଭିତରୁ ଆପଣଙ୍କୁ ଚୁଜ୍ କରିବାକୁ ହେବ। ତାପରେ income certificate, BPL card, RI report ଥିବା ଦରକାର। ଏ ଭିତରୁ ଯେକୌଣସି ଗୋଟିଏ ହେଲେ ଚଳିବ। ଆଡ଼ିସନାଲ୍ ଡକୁମେଣ୍ଟରେ ଆପଣ ନିଜର ଭୋଟର ପରିଚୟ ପତ୍ରକୁ ଲଗାଇ ଦିଅନ୍ତୁ ବା 200 ଡିପିଆଇରେ ସ୍କାନ୍ କରି 200 କେବିରେ ଅପଲୋଡ଼ କରି ଦେବେ। ତାପରେ ଅପଲୋଡ଼ ଥମ୍ବ ସିଗ୍ନେଚର, ସିଗ୍ନେଚର ମଧ୍ୟ ଏଠି ଜେପିଜି ଫର୍ମାଟ୍ରେ ଆପଣ ଆପଣଙ୍କୁ ଏଠାରେ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। Bank account, account holder name, account number, ସମସ୍ତ ଫିଲ୍ଅପ୍ ସରିଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ସମସ୍ତ ତଥ୍ୟ ଓ ଡକୁମେଣ୍ଟ ସବମିଟ୍ କରିବା ପରେ ଏମିତି ଏକ ଫର୍ମ ଆସିଯିବ, ଯାହାକୁ ପ୍ରିଣ୍ଟ କରି ଆମେ ବ୍ଲକରେ ଦାଖଲ କରିବା। ସେମାନେ ସଠିକ୍ ତଥ୍ୟ ପ୍ରମାଣ ପାଇଲା ପରେ ଆପ୍ରୁଭ୍ ହୋଇଯିବ ଏବଂ ଆପଣଙ୍କର ପେନ୍ସନ୍ ଲାଗୁ ହୋଇଯିବ। ତାପରେ ଆକୁ ଆମେ ଲାଷ୍ଟ ଫାଇନାଲକୁ ପ୍ରିଣ୍ଟ କରି ବାହାର କରିପାରିବା ବା ନିଜ ପାଖରେ ରଖିପାରିବା।